ମୁଁ ମୋ ଜୀବନରେ ଆରମ୍ଭ ହେବାଠୁ ମୁଁ ପ୍ରତିବର୍ଷ ଗୋଟିଏ ଯୋଡ଼େ କଳାକାର ସୃଷ୍ଟି କରୁଛି। ଏ ବର୍ଷ ବି ଦୁଇଟା ନୂଆ କଳାକାର ବି ନେଇଛି, ଗୋଟେ କମେଡ଼ି ତିଆରି କରିଛି। ଏବେ ଦେଖନ୍ତୁ, ଯଦି ଆମର ଦୟା ଆଉ ଭିକାରୀ ସାଥିରେ ଟକ୍କର ଦେଇ ସେ ଚାଲିବ। ଟୁଲୁ ବୋଲି ଗୋଟେ କମେଡ଼ି, ଲୁଲୁ ବୋଲି ଗୋଟେ ପିଲା, ଲୁଲୁ ସୁମି ଦୁଇ ଜଣଙ୍କୁ ଆଜି ତାଙ୍କୁ ପଠେଇଛି ମୁଁ। ଯାହା ତମେ ଆମ ପାଖରେ ହେଲାନି, ତାଙ୍କୁ ଦୁର୍ଗା ମନ୍ଦିର ପଠେଇଛି, ସିଏ ବି ବୁକ୍ ହେଇଗଲେ। ତାଙ୍କ ଦୁଇ ଜଣ ତିଆରି କରିଥିଲି। ସିଏ ଦିନେ ଫେଲ୍ କଲା ପ୍ରତାପ ରାଉତରୁ, ରାଉତ ଯେଉଁଦିନ ପ୍ରତାପ ରାଉତ ଫୋନ୍ କଲା, ସେଇ ପିଲାଟାକୁ ମୁଁ ଚଢ଼େଇ ଦେଲି, ସେ ପାର୍ଟ କଲା। ସେଦିନ ପ୍ରତାପ ରାଉତ ପାର୍ଟ କଲା ବୁଦ୍ଧିପଡ଼ା କ୍ୟାମ୍ପରେ, ଶେଷ କ୍ୟାମ୍ପ। ପ୍ରତାପ ରାଉତ ନାଟକ ଫେଲ୍ କଲେ, ସେଇ ଦିନଠୁ ସେ ସୃଷ୍ଟି ହେଇଗଲା, ମାନେ ହିରୋ ହେଇକି ହିରୋ ଭିଲିଆନ ସବୁ କରୁଛି। ନାଣ୍ଡୁ ବାବୁ କହୁଛନ୍ତି, ଆମେ କଳାକାର ସୃଷ୍ଟି କରୁଛୁ। ହଁ, ନା, ସୃଷ୍ଟି ଆଚ୍ଛା, ଠିକ ଠିକ କଥା। ନାଣ୍ଡୁ ବାବୁ ଭଳିଆ ଆଉ କେହି ସୃଷ୍ଟି କରିପାରୁନାହାନ୍ତି। ନା ନା, କରୁଛନ୍ତି କରୁଛନ୍ତି ଯେ। ନାଣ୍ଡୁ ବାବୁ ଯାହା କହୁଛି ଖରାପ କହୁନି। ସାଇକି ନାଣ୍ଡୁ ବାବୁ ସୃଷ୍ଟି କଲା। ସତ୍ୟ ଜେନା ତାକୁ କାଢ଼ିଦେଲେ ଆମ ରଙ୍ଗମହଲରୁ। ପିୟୁଷକୁ ସତ୍ୟ ଜେନା କାଢ଼ିଦେଲେ ରଙ୍ଗମହଲରୁ। ସେଇ ନାଣ୍ଡୁ ବାବୁ ତିଆରି ହେଲେ। କିନ୍ତୁ ନାଣ୍ଡୁ ବାବୁ ତିଆରି ହେଲା ପରେ ଆମର କାଳିଆ ବାବୁ ତିଆରି କରିପାରୁନାହାନ୍ତି। କାଳିଆ ବାବୁ ସେଇଆକୁ ନେଇଯାଉଛନ୍ତି। ନାଣ୍ଡୁ ବାବୁ ତିଆରି କରୁଛନ୍ତି। ନାଣ୍ଡୁ ବାବୁ ତିଆରି କରୁଛି, କାଳିଆକୁ ନେଇଯାଉଛି ଆଉ ପାଡ଼ିଆକୁ ନେଇଯାଉଛି। ଆଉ ଯାତ୍ରା ଇଣ୍ଡଷ୍ଟ୍ରି ବେଶୀ ନଷ୍ଟ ହେଉଛି। ଆଜି ମୁଁ କହୁଛି, ଏ ଠାକୁରଙ୍କ ପାଖରେ ପୂଜା ଚାଲିଛି, ଏକମାତ୍ର ସିଂହବାହିନୀ ଆମର ପାଢ଼ୀ ବାବୁ ଆଉ ସୂର୍ଯ୍ୟ ମନ୍ଦିର ଶ୍ରୀମନ୍ଦିରର ମାଲିକ ହୁଅନ୍ତି କାଳିଆ ବାବୁ। ଆଙ୍କ ଯୋଗୁଁ ଯାତ୍ରା ଇଣ୍ଡଷ୍ଟ୍ରି ନିମ୍ନଗାମୀ ହେବାକୁ ହେଉଛି। ଅଧିକା ପଇସା। ଆଉ ଯଦି ପଇସା ବେଶୀ ବଢ଼େଇଛି କାଳିଆ ସ୍ୱାଇଁ ଆଉ ବଢ଼େଇଛି ସଞ୍ଜୀବ ପାଢ଼ୀ। ଆରେ, କୋଟିଏ ଟଙ୍କା ପିୟୁଷର ଦରମା। ହଁ, ସେଟା ଓଏସ୍ ଅଫିସର, ସେ ଏବେ ପାଉନାହାନ୍ତି। 5 ବର୍ଷ ପାଇଁ ବି କଳାକାର ବୁକ୍ ନେଇଛନ୍ତି। ଏଗୁଡ଼ା ଇଏ ହେଉଛି, ଏଗୁଡ଼ା ହେଉଛି ବୋକାମିର ପରିଚୟ। 5 ବର୍ଷ କିଏ ଦେଖିଛି? କାଲି ଗୋଟେ ଆକ୍ସିଡେଣ୍ଟ ହେଇକି ମରିଯିବ। ଏଇ ଜ୍ଞାନ କଳିଙ୍ଗରୁ 10 ଲକ୍ଷ ନେଇଥିଲା, ମରିଗଲା, ଗଲା, ମାଲିକର ବୁଡ଼ିଗଲା ନାହିଁ। ଆରେ, ଇଏ ତ ବର୍ଷିକିଆ ଚାକିରି, 5 ବର୍ଷ, 2 ବର୍ଷ, 3 ବର୍ଷ। ଗୌର ଦାସକୁ ମୁଁ ଆମେ ବୁକ୍ କରିଥିଲି ମୁଁ ନିଜେ ରଙ୍ଗମହଲ ବି 3 ବର୍ଷ, 2 ବର୍ଷରେ ଗୌର ଦାସ ପଳେଇଛି। ଧଉଳି ଯେମିତି ହେଲା ପଳେଇଲା। ଆକୁ କେଉଁ ବିଶ୍ୱାସ ଅଛି? ଲୋଭ ପାଇଁ। ହଁ, ଏଗୁରା ଇଏ ଲୋଭରୁ ଆଙ୍କର ମୃତ୍ୟୁ। ଇଏ କଳାକାର ଯାଙ୍କ ଜୀବନରେ ମାନେ କହିଲେ ତ ଇଏ ହବ, ତଥାପି ମୁଁ କହିବି, ଏ କଳାକାର ହେଉଛନ୍ତି ନିଶା ରାତି ନିଶାଚର, ଦିନର କୁକୁର। ନିଶା ରାତିରେ ତମେ ଶୋଇଲା ବେଳେ ଏ କଳାକାର ଚରିବାକୁ ଯିବେ, ଷ୍ଟେଜ୍ ଉପରେ ଯିବେ। ସକାଳେ ଯେଉଁ ବାସି ରୁଟି ଥବ, ତାକୁ ଏ କଳାକାର ଖାଇବେ। ଆମେ ଯାହାକୁ ରଖିଥିବା ସକାଳେ କୁକୁର ଖାଇବ, ତାକୁ ଏ କଳାକାର ଖାଇବେ। ଏ ରାତି ନିଶାଚର, ଦିନ କୁକୁର। ଏଗୁରା କଳାକାର କ'ଣ ହେଲେ କ'ଣ ହେଲା? ଏ ଯେଉଁ କଳାକାର ଅଛନ୍ତି, ୟାଙ୍କର ମାନବିକତା ନାହିଁ। ଆଙ୍କର ମାନବିକତା ବୋଲି ଏ କଳାକାରଙ୍କ ନାହିଁ। ଆଉ ଯଦି ଯାତ୍ରା ଇଣ୍ଡଷ୍ଟ୍ରି ନଷ୍ଟର କାରଣ ହେଉଛି ସଞ୍ଜୀବ ପାଢ଼ୀ ଆଉ କାଳିଆ ସ୍ୱାଇଁ। ବିବାଦ କ'ଣ? ଏବେ ଦେଖ, ସାଇ ପାଇଲେ କ'ଣ କଲେ? ଖଣ୍ଡଗିରିରେ ଚଢ଼ିଲେନି, ଗୋଟେ ଅଭିନୟ କଲେ କେମିତି ଭାଇରାଲ ହେବ ବୋଲି। ତାପରେ କିଛି ଦିନ ପରେ ଯାଇକି ରହିଲେ। ତାପରେ କ'ଣ କଲେ? ସ୍ୱାମୀ ସ୍ତ୍ରୀ ଛଡ଼ା ଛଡ଼ି ହେଇଗଲୁ, ମଡ଼ାମଡ଼ି ହେଇଗଲୁ। ଆରେ କୋଉ, ତମେ ତ ରାତିରେ ଏକାଠି ଶୋଉଛ, ଦିନ ଦିନ ଯାକ ଶୋଉଛ, ରାତି ଯାକ ଯାତ୍ରା କରୁଛ, ତମେ ଛଡ଼ା ଛଡ଼ି ମଡ଼ାମଡ଼ି କେତେବେଳେ ହେଲ? ତେଣୁ ଛାଡ଼ ଏ କଳା, ଇଏ ଯାତ୍ରା ଇଣ୍ଡଷ୍ଟ୍ରିଟା ପ୍ରକୃତ ଯଦି କିଏ ଅଭିଶାପ ପାଇବ, ତାହେଲେ ଯାତ୍ରା ପାର୍ଟି କରିବ। ଆଉ ଆମେ ବି କିଛି ନୂଆ ବାହାରୁଛନ୍ତି, ତାଙ୍କୁ ଅନୁରୋଧ କରୁଛୁ, ତମେ ଇଏ ପଛରେ ପଡ଼ନି। ଏ ଅନୁଷ୍ଠାନ ଇଏ ସବୁ ବୁଡ଼ିଯିବା ଉପରେ ହେଲାଣି। ଆଜି ସୁରେଶ ପଣ୍ଡା ଭଳିଆ କଳାକାର ଚାକିରି ନାହିଁ। କ'ଣ ପାଇଁ? ଆଙ୍କର ସବୁ ଅହମ୍ବିକା। ଆରେ, ଗୋଟାଏ ଗୋଟେ ଆଠି ତମେ 50 ଲକ୍ଷ, 60 ଲକ୍ଷ, କୋଟିଏ। ମୁଁ କୋଟିଏ ଟଙ୍କା ବର୍ଷ ଲସ୍ କରି 2 କୋଟି ଟଙ୍କା ଖର୍ଚ୍ଚ କରିଛି। ଆମେ ବରଂ ଜମି ବିକୁଛୁ, ସିଏ କିନ୍ତୁ ଗାଡ଼ି ଘୋଡ଼ା ଚଢ଼ିକି ଚଳେଇଛନ୍ତି। ଯାତ୍ରା କଳାକାର କହିଲେଣି, ଆମେ ବିନା ଥାର୍, ସ୍କର୍ପିଓ କି ବିଏମଡବ୍ଲ୍ୟୁ ଛଡ଼ା ଅଲଗା କୋଉ ଗାଡ଼ିରେ ଯିବୁନି। କିନ୍ତୁ ସେମାନେ ମାଲିକମାନେ ଦଉଛନ୍ତି। ସେମାନେ ଚଢ଼ିବେ, ମାଲିକ ଦେବେ। ମାଲିକ ଲାଷ୍ଟକୁ ସାଇକେଲ ଚଲେଇବେ। ଆଉ କିଛି ଦିନ ପରେ ମାଲିକଙ୍କର ମାନେ କନା କପଡ଼ା କିଛି ନଥିବ।